ସିଆରକା ଯାହା ହଉ ଆମେ ଆଜି ଆଉ କାର୍ଯ୍ୟକ୍ରମ ଶେଷ କରିଲେ ଏଠିକାର ଚିକିତ୍ସା ସେବା କିନ୍ତୁ ବିଗତ ସପ୍ତାହରେ ଯେଉଁ କାର୍ଯ୍ୟକ୍ରମ ରହିବ ଆମେ ଏକାଥରେ ଶନିବାର ବାହାରି ରବିବାର ଦିନ ଶନିବାର ଦିନ 3 ଘଟିକା ସମୟରେ ବାହାରି ଯିବୁ ଆଶ୍ରମରୁ। ରବିବାର ଦିନ ସକାଳୁ ସିଆଅଦା କାଳିଘାଟି ଦକ୍ଷିଣେଶ୍ୱର କାର୍ଯ୍ୟକ୍ରମ ସାରି ରାତିରେ ଆମେ ଆସି ଏଠି ଏହି ସ୍ଥାନରେ ବିଶ୍ରାମ ନେବୁ ଏବଂ ଚିକିତ୍ସା ଗତ ସୋମବାର ଦିନ ମଧ୍ୟ ହେବ। ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଏ ଜାଗାରେ ଗୋଟିଏ ଅଚ୍ୟୁତଙ୍କର ଗାଦି ବ୍ରହ୍ମ ପ୍ରତିଷ୍ଠା କରାଯିବ ଏବଂ ମତେ ଯାହା ଅନୁଭବ ହେଇଛି ଏ ଜାଗାର ମାହାତ୍ମ୍ୟ ବହୁତ ପ୍ରକାର ଅଛି। ବର୍ତ୍ତମାନକୁ ନିବେଦନ ଆସନ୍ତା ସୋମବାର ଦିନ ସମସ୍ତେ ଯଥା ଶୀଘ୍ର ଆସିବେ। ଆମେ ଯେହେତୁ ରବିବାର ଦିନ ରାତିରେ ଏଠି ପହଞ୍ଚିଥିବୁ ଆସନ୍ତା ସୋମବାର ଦିନ ସକାଳ 6 ଘଟିକା ସମୟରେ ସେବା ଆରମ୍ଭ ହେବ। ଆପଣମାନେ ଯଥା ଶୀଘ୍ର ପଳେଇ ଆସିବେ। ପୁରୁଣା ଲୋକ ଆପଣମାନେ ଆସିବେ, ନୂଆ ଲୋକ ଆସିବେ, ଡେରି କରିବେ। ସମସ୍ତେ ଯଥା ଶୀଘ୍ର ଆସି ଆସନ୍ତା ସୋମବାର ଦିନ 6 ଘଟିକାରୁ ଦିନ କୋଉଠିକି ସେଟାକୁ ମାଲିଶ କଲା ପରେ ଦେହ ହାତ ସବୁ ଭଲ ଲାଗୁଛି। ବାବା ଆସୁଛନ୍ତି ସେ ଆମ ମଠରୁ ଆସୁଛନ୍ତି ସେ ଭୁବନେଶ୍ୱର ଆଉ ପ୍ରତ୍ୟେକ ସୋମବାର ଆସିବେ ଏବଂ 7 ଦିନ ସପ୍ତାହ ସୋମବାର ଆସି ସମସ୍ତଙ୍କୁ ଚିକିତ୍ସା କରାଇବେ।